Namaskar, welcome to our YouTube channel and ସକାଳର ସୂର୍ଯ୍ୟୋଦୟ ହେଇସାରିଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆମର ଏଇ ସୁନ୍ଦର ହାତ ବାଡ଼ିରୁ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ତ ଯେଉଁ ଗଛ ଗୁଡ଼ିକ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ ସବୁ ଲାଗିଛି ଗଛ ବାଡ଼ିରେ, କ'ଣ ସବୁ ଫସଲ ହେଇଛି ଯାହାକୁ ସେ ଛୋଟ ବାଡ଼ିରେ ନିଜେ ଯତ୍ନ ସହକାରେ ସବୁକିଛି ଲଗେଇଛି। ଷ୍ଟାର୍ଟ ହେବ ଏଇ ଛୋଟ ଗଛ ଯେଉଁଟାକି ପୋଟଳ ଗଛଟି ଏଠି ହେଇଛି। ଏଥିରେ ବହୁତ ସୁନ୍ଦର ସୁନ୍ଦର ପୋଟଳ ହେଇଥିଲା। ପୋଟଳ ଭିତରେ ହେଇଥିଲା କେତେଗୁଡ଼ା ପୋଟଳ। ଆଉ ଏଠି ଦେଖନ୍ତୁ ଆଉ ଭିତରେ ସବୁ କେତେ ସେଠି ଲଙ୍କା ଗଛ ବି ହେଇଛି। ଏଇଠି କଖାରୁ ଗଛ ହେଇଛି, କଖାରୁ ଫୁଲ ବି ହେଇଛି। କଖାରୁ ଫୁଲ ନ୍ୟାଚୁରାଲ ଜିନିଷ ସବୁ ଲଙ୍କା ବି ହେଇଛି। ଏଠି କରମଙ୍ଗା ଗଛ, ଗୋଟେ ଛୋଟ କରମଙ୍ଗା ଗଛ ହେଇଛି। ଗୁଆ ଗଛ ଲାଗିଛି, ଲେମ୍ବୁ ଗଛ ବି ସେଠି ହେଇଛି। ଲେମ୍ବୁ ଗଛ, ସଜନା ଗଛ, ଆଉ ଗୋଟେ ଭଲ ଗଛ ଗୋଟେ ଏଇଠି ଦେଖେଇବି। ଦେଖନ୍ତୁ ଟୁଇ ଗଛଟିଏ କେତେ ଫଳ ହେଇଛି। ଏଇଟା କି ଗଛ ଦେଖି ସାରିଲା ପରେ କମେଣ୍ଟରେ କହିବେ। ଫୁଲ ବି ହେଇଛି, ଫଳଟେ ପାଚିନି କିନ୍ତୁ ଫଳଟା ଛୋଟ ଗଛଟା। ସୂର୍ଯ୍ୟଙ୍କର ଆବିର୍ଭାବ ସୁନ୍ଦର ପୃଥିବୀର ଅବସ୍ଥା ଏପଟରେ ଭେଣ୍ଡି ଗଛ ସବୁ ଲାଗିଛି। ଭେଣ୍ଡି ଗଛ ସବୁ ଲାଗିଛି। ଭେଣ୍ଡିର ଫୁଲ ବି ଆସୁଛି, ଭେଣ୍ଡି ହବ। ଏପଟରେ ବହୁତ ସାରା ଲଙ୍କା ଗଛ ହେଇଛି। ଫୁଲ ଆରମ୍ଭ ହଉଛି। ଏପଟରେ ଦେଖନ୍ତୁ, ଏପଟରେ ବହୁତ ସାରା ବାଇଗଣ ଗଛ ଲାଗିଛି। ସବୁ ପ୍ରକାରର କିଛି କିଛି ମାତ୍ରାରେ
ଲାଗିଛି ସବୁ ପ୍ରକାରର ମାନେ କାକୁଡ଼ି ଜହ୍ନି ଭେଣ୍ଡି ଏପଟରେ ବି ବହୁତ ସାରା ଏପଟରେ ଭେଣ୍ଡି ଗଛ ଲାଗିଛି ଫୁଲ ଏପଟରେ କାକୁଡ଼ି ଲାଗିଛି ଏଠି ତ ଝୁଡ଼ଙ୍ଗ ହେଇଛି ପାକଳ ହେଇଗଲାଣି ତାକୁ ତୋଳି ନେବି ନ୍ୟାଚୁରାଲ ଜିନିଷ ଯେମିତି କିଣା ହେଲେ ବାହାରେ ସାର ଜିନିଷ ପଡ଼ୁଛି ଔଷଧୀୟ ଜିନିଷ ପଡ଼ୁଛି ଯାହାକି ଖାଇବା ପାଇଁ ଦେହ ପାଇଁ ଟୋଟାଲି ଭଲ ନୁହେଁ ତ ତଥାପି ଘରେ ଏସବୁ ଗୋଟେ ଗୋଟେ ଗଛ ଲଗେଇଛି ଯାହାକି ଆମର ନିଜେ ଖାଇବା ଫସଲରେ ନିଜେ ଚାଷ କରି ଖାଇବା ଭିତରେ ବହୁତ ଡିଫରେଣ୍ଟ କାକୁଡ଼ି ଗଛ ବି ଲାଗିଛି ତ ଏସବୁ ହିଁ ମୋ ବୋଉର ହାତରେ ଏସବୁ ଲାଗିଛି ତ ସେ ତାର ଅଳ୍ପ ବହୁତ ଟାଇମ୍ ମ୍ୟାନେଜ୍ କରିକି ଘର ଭିତରୁ ବାହାର କରି ଏସବୁ ଟାଇମ୍ ଦିଏ ଏସବୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା